ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାରର ହେବ ନବକଳେବର। ଏହା ଅନେକ ଦିନରୁ ଭଗ୍ନ ଅବସ୍ଥାରେ ପଡ଼ି ରହିଥିବା ବେଳେ ଶ୍ରୀମନ୍ଦିର ଢାଞ୍ଚାରେ ଏହାର ପୁନର୍ନିର୍ମାଣ କାମ ତତ୍ପରତା ଦେଖାଇଛି ପ୍ରତ୍ନତତ୍ତ୍ୱ ବିଭାଗ। ଲିଙ୍ଗରାଜ ମନ୍ଦିରରେ ବିଏମ୍ସି କମିଶନର ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ସୁପରିଟେଣ୍ଡେଣ୍ଟ ଯାଞ୍ଚ କରିଛନ୍ତି। ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ମନ୍ଦିରର ଚତୁଃପାର୍ଶ୍ୱ ନାଟ୍ୟ ମଣ୍ଡପ ସହ ବେଢ଼ା ପରିସରରେ ଥିବା ଅନେକ ମନ୍ଦିର ବୁଲି ଦେଖିଥିଲେ। ମନ୍ଦିର ଭିତରେ କ'ଣ କ'ଣ ଅସୁବିଧା ଅଛି ଏବଂ ମନ୍ଦିର ସଂରକ୍ଷଣ ଓ ପୁନରୁଦ୍ଧାର କାର୍ଯ୍ୟ କିଭଳି ହୋଇପାରିବ ଆଗକୁ ଆହୁରି ଆଲୋଚନା କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ସେବାୟତ ଓ ଭକ୍ତଙ୍କ ଅସୁବିଧା ଯେଭଳି ନ ହେଉ, ମନ୍ଦିର ଯେପରି ସୁରକ୍ଷିତ ରହିଛି ଆଗକୁ ସେମିତି ରହିବ, ସେ ନେଇ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ତା ଉପରେ ବର୍ତ୍ତମାନ ଆମେ ଆହୁରି ବସିକି ଦେଖିବା କ'ଣ କାମ କେମିତି କରିହେବ, ଯେମିତିକି ସେବାୟତମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହଉ, ଭକ୍ତମାନଙ୍କୁ କୌଣସି ପ୍ରକାର ଅସୁବିଧା ନ ହଉ, ତା ସହିତ ମନ୍ଦିର ଯେପରି ଭାବରେ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ରହିଛି ସେପରି ଭାବରେ ଆଗେ ବି କେମିତି ସୁରକ୍ଷିତ ରହିବ ତା ପାଇଁ ଆମେ ଦେଖିବା ପାଇଁ ଆସିଥିଲୁ। ସେହିପରି କମ୍ପ୍ରେସିଭ୍ କନଜର୍ଭେସନ୍ ପ୍ଲାନ୍ କରି କାର୍ଯ୍ୟ ଆରମ୍ଭ କରିବୁ ବୋଲି କହିଛନ୍ତି ଏସ୍ଆଇ ଅଧୀକ୍ଷକ। ଏବେ ମନ୍ଦିର ସିଂହଦ୍ୱାର କାର୍ଯ୍ୟ ଚାଲିଛି, ନାଟ୍ୟ ମଣ୍ଡପରେ ପାଣି ଗଳିବା ନେଇ ଚିନ୍ତାଜନକ ସ୍ଥିତି ନାହିଁ, କିନ୍ତୁ ମରାମତି ଯୋଜନାକୁ ଆହୁରି ଅନୁମୋଦନ ମିଳିଛି, କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ ବୋଲି ମଧ୍ୟ ଏସ୍ଆଇ ଅଧୀକ୍ଷକ ସୂଚନା ଦେଇଛନ୍ତି। ତେବେ ଆମେ ରୂପା କବାଟ ପାଇଁ ପ୍ରସ୍ତାବ ଦେଇଥିଲୁ, ସରକାର ଓ ଏସ୍ଆଇ ଅନୁମତି ରହିଛି, ନାଟ୍ୟ ମଣ୍ଡପ ଫାଟ ଶିବଶକ୍ତିରେ ତାରବାଡ଼ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ, ବିଭିନ୍ନ ମନ୍ଦିରରେ ପାଣି ଗଳୁଥିବା ସ୍ଥିତି ନେଇ ଆଲୋଚନା କଲୁ ବୋଲି ସୂଚନା ଦେଇଛନ୍ତି ବଡ଼ୁ ନିଯୋଗର ସମ୍ପାଦକ। सर्वे हमारा तो हमेशा चलता रहता है, हम लोग उस पर काम कर रहे हैं और सर जो मेजर कंजर्वेशन का इश्यूज हैं वो सब हमने एड्रेस कर दिया है। हम लोग उसको कॉम्प्रेहेंसिव कंजर्वेशन प्लान बना करके काम करेंगे। अभी हम लोग दरवाजे पे काम कर रहे हैं, दरवाजा हम लोग बना रहे हैं, दरवाजा तुरंत बनते ही हम लोग उसको लगा देंगे। विभिन्न मंदिर जो पानी गलु से समस्या मध्य आलोचना होती है, घास फास चतुर्पाश्व घास उठीगला जंगल हो गला सफे करने आर्कोलोजिकल कहुई यही सब जिन सब देखिले देखिए परिदर्शन करके बसिक आलोचना करी एस आई और राज्य सरकार आलोचना करी निष्पत्ति ने सब स्थित परखा पर समाधान होती देखा बाकी रहा। भुवनेश्वर कैमेरा पर्सन सुमत कविता स्वाई रिपोर्ट। और गस्ती हूँ।